ଆଜିର ଏହି କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଭାଇ ଭଉଣୀ, ପୂର୍ବରୁ ତୁମେମାନେ ଅରୁ ଔ ଅକ୍ଷର ପର୍ଯ୍ୟନ୍ତ ପରିଚୟ ପାଇଛ। ଠିକ୍, ଆଜି ଆମେ ନୂଆ ଅକ୍ଷର ଶିଖିବା। ହେଲା, କେଉଁ କେଉଁ ଅକ୍ଷର କୁହ ତ? କ ଓ ଖ ଅକ୍ଷର। କ ଓ ଖ ଅକ୍ଷର ଆଜି ଆମେ ପରିଚୟ ପାଇବା ଓ ତା ସହିତ ମୂଳ ଅକ୍ଷର ଲଗାଇ ଶବ୍ଦ ମଧ୍ୟ ପଠନ କରିବା। ଠିକ୍, ଏବେ ଦେଖିବା ଭାଇ ଭଉଣୀ, ଏଇଟା କେଉଁ ଚିତ୍ର କୁହ ତ? କଳସ। କେଉଁ ଚିତ୍ର? କଳସ। ଠିକ୍, ପୁଣି ଦେଖିବା, ଏଇଟା କେଉଁ ଚିତ୍ର କୁହ ତ? କଲମ। କେଉଁ ଚିତ୍ର? କଲମ। ଠିକ୍, ତାପରେ ଦେଖିବା, ଏଇଟା କେଉଁ ଚିତ୍ର କୁହ ତ? କଇଁଛ। କେଉଁ ଚିତ୍ର? କଇଁଛର ଚିତ୍ର। ଠିକ୍, ଆମେ ଯେତେବେଳେ କଳସ, କଲମ, କଇଁଛ କହିବା ସମୟରେ କ ଅକ୍ଷର କହୁଛୁ ନା? ଠିକ୍, ଏଇଟା ହେଉଛି ସେହି କ ଅକ୍ଷର। କେଉଁ ଅକ୍ଷର? କ ଅକ୍ଷର। କରେ କଳସ, କରେ କଲମ, କରେ କଇଁଛ। ଠିକ୍, ପୁଣି ଶିଖିବା ଆମେ ନୂଆ ଅକ୍ଷର ଆଉ ଗୋଟିଏ। ଦେଖିବା ଆମେ କେତୋଟି ଚିତ୍ର। ଠିକ୍, ଏଇଟା କେଉଁ ଚିତ୍ର କୁହ ତ? ଖଟ। ଖଟର ଚିତ୍ର। କେଉଁ ଚିତ୍ର? ଖଟ। ଠିକ୍, ତାପରେ ଦେଖିବା, ଏଇଟା କେଉଁ ଚିତ୍ର କୁହ ତ? ଖପର। କେଉଁ ଚିତ୍ର? ଖପର। ଠିକ୍, ତାପରେ ଦେଖିବା, ଏଇଟା କ'ଣ କୁହ ତ? ଖବର କାଗଜ। କ'ଣ ଏଇଟା? ଖବର। ତାକୁ ଆମେ ଖବର କହିବା, ଖବର। ଠିକ୍, ଆମେ ଯେତେବେଳେ ଖଟ, ଖପର, ଖବର କହୁଛୁ, ପ୍ରଥମେ ଖ ଅକ୍ଷର କହୁଛୁ ନା? ଠିକ୍, ଏଇଟା ହେଉଛି ସେଇ ଖ ଅକ୍ଷର। କେଉଁ ଅକ୍ଷର? ଖ ଅକ୍ଷର। ଖ ଖ ଖ। ଖରେ ଖଟ, ଖରେ ଖପର, ଖରେ ଖବର। ତାହେଲେ ଭାଇ ଭଉଣୀ, ଆଜି ଆମେ କ ଓ ଖ ଅକ୍ଷର ପରିଚୟ ପାଇଲୁ ଓ ତା ସହିତ ଶବ୍ଦ ମଧ୍ୟ ପଠନ କଲୁ। ଠିକ୍।